ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ବେଗୁନିଆ ବ୍ଲକ ବଡ଼ବେରଣା ପଞ୍ଚାୟତ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧାନର ସର୍ବନିମ୍ନ ସହାୟତା ମୂଲ୍ୟ 2930 ଟଙ୍କା, କୃଷକମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, କୃଷକମାନଙ୍କୁ ସମ୍ମାନ ଦାବି କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଚାଷୀ। କ'ଣ ଏ ସରକାର ନବୀନ ସରକାର ଯେଉଁ ଅଛନ୍ତି ଆମର ଓଡ଼ିଶାରେ, ମାନେ ଟିଏ ଡିଏ ସବୁ ବଢ଼େଇ ଦେଉଛନ୍ତି ସବୁ ଚାକିରିଆମାନଙ୍କର, ଆଉ କୃଷକମାନଙ୍କ ପାଇଁ କ'ଣ ସେମାନେ କରିଛନ୍ତି? କୃଷକମାନେ ମାନେ ଭାରତବର୍ଷର ଅନ୍ନଦାତା ହିସାବରେ ଏଇଥିରୁ ଏଇ ମାଟିରୁ ଖାଇ ପିଇକି ବଞ୍ଚିକି ସେମାନେ ବଡ଼ ଲୋକ ଆଇଜି ଆଇଏସ୍ ଓଏସ୍ ଆଇପିଏସ୍ ଏମାନେ ସବୁ ହୋଇଛନ୍ତି। କୃଷକମାନଙ୍କ ପାଇଁ କ'ଣ ପ୍ରୋତ୍ସାହନ ଦେଉଛନ୍ତି ସରକାର? ସବୁ ସରକାରୀ କର୍ମଚାରୀ ପାଉଛନ୍ତି, ତାଙ୍କର ଆଶାକର୍ମୀମାନେ ପାଇବେ, ସେମାନେ ଟିକିଏ ଯଦି ଧର୍ମଘଟ କରିଦେଲେ ସେମାନେ ସବୁ ସୁବିଧା ପାଉଛନ୍ତି, କିନ୍ତୁ କୃଷକମାନଙ୍କର ଅବସ୍ଥା ଏମିତି ହେଲାଣି ଶୋଚନୀୟ, ତା କଥା କେହି ବି ବୁଝୁନାହାନ୍ତି। ମୁଁ ଶରତ କୁମାର ମହାପାତ୍ର, ବଡ଼ବେଣା ଗ୍ରାମ ପଞ୍ଚାୟତ ବଡ଼ବେଣା। କ'ଣ କହିବ, ଯେଉଁ ପଞ୍ଚାୟତ ଆଜି ଘେରାଉ କରୁଛ ନବନିର୍ମାଣ କୃଷକ ସଂଗଠନର ଡାକରାରେ, କ'ଣ କହିବେ ତୁମେ? ଆମେ ଚାହୁଁଛୁ, ଚାଷୀ ବର୍ତ୍ତମାନ ନିର୍ଯାତ ଅବସ୍ଥାରେ ଅଛି, ଏ ବ୍ୟବସ୍ଥା ଭିତରେ ଚାଷୀ ପାଇଁ କିଛି ସୁବିଧା ନାହିଁ, ତେଣୁ ବ୍ୟବସ୍ଥାର ପରିବର୍ତ୍ତନ ଚାହୁଁଛୁ। ସରକାରଙ୍କୁ ଚେତାବନୀ ଦେଇ କହିଥିଲେ, ଯେଭଳି ଭାବେ ସରକାର ଚାଷୀମାନଙ୍କୁ ଭୁବନେଶ୍ୱର ଭିତରକୁ ପୁରାଇ ଦେଇନାହାନ୍ତି, ନିର୍ବାଚନରେ ନେତାମାନଙ୍କୁ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି କହିଥିଲେ ଆନ୍ଦୋଳନକାରୀ ଚାଷୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।